ଏମପି ନୋମିନି ଜୟନ୍ତ କୁମାର ବେଉରା, ବାଙ୍କି। ସାର୍, ବାଙ୍କି ରାଜନୀତି ଉପରେ ଆପଣ କଣ କହିବାକୁ ଚାହିଁବେ? ଦେଖନ୍ତୁ, ବାଙ୍କି ରାଜନୀତି ଗୋଟେ ଗୋଳିଆ ଅବସ୍ଥାରେ ଅଛି। କିଛି ମାନେ ଅସାଧୁ ରାଜନୈତିକ ବ୍ୟକ୍ତିତ୍ୱ ବାଙ୍କି ରାଜନୀତିକି ଗୋଳିଆ କରିବାରେ ବ୍ୟସ୍ତ ଅଛନ୍ତି ଏବଂ ଖାଇବାର ନିଶାଟା ଏତେ ଘାରିଛି, ଖାଲି ମିଛ କଥା କହିକି ଗୋଟେ ବ୍ଲକ ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, ତହସିଲ ପ୍ରଶାସନ ହଉ, ଭ୍ରାନ୍ତି କରେଇକି ବର୍ତ୍ତମାନ ବାଙ୍କିରେ କାର୍ଯ୍ୟକ୍ରମ ଠପ୍ ହେଇଗଲାଣି। କୌଣସି ବିକାଶମୂଳକ କାର୍ଯ୍ୟ ହେଇପାରୁନି। ଏମାନଙ୍କୁ ପଚାରିଲାଠୁ କିଏ କହୁଛି ଆମକୁ ପିଡି ମନା କରୁଛି, କିଏ କହୁଛି କଲେକ୍ଟର ମନା କରୁଛି, କିଏ କହୁଛି ଅମୁକ ହେଇଛି, ବହୁତ ବାହାନା କରୁଛନ୍ତି। ଏବେ ଜଷ୍ଟ 5 ମିନିଟ୍ ତଳେ ପିଡିଙ୍କ ସହିତ ମୁଁ ଆଲୋଚନା କରିକି ଆସିଲି ଯେ ପିଡି କଥାଟା କହିଲେ ଯେ ନା ତ ମୁଁ କୌଣସି କଥା ଏମିତି କହିନି, କିନ୍ତୁ କହିଥିବା ଲୋକ ତାଙ୍କ ନାମ ମୁଲାକାତ ହେଲା ସାମ୍ନାସାମ୍ନି। ସେଠି କଥା ହେଲା ଯେ ସେ ଲୋକ ମିଛ କହୁଛି, ପିଡିଙ୍କ ନାଁରେ, ବଡ ବଡିଆଙ୍କ ନାଁ ମିଛ କହିକି ଏମାନେ ପାର ହବାକୁ ଚାହୁଁଛନ୍ତି। ସାର୍, ୟା ଉପରେ କଣ ଜନସାଧାରଣଙ୍କୁ କଣ ଆପଣ ମତ ରଖିବାକୁ ଚାହିଁବେ? ନାଇଁ, ବାଙ୍କି ଜନସାଧାରଣ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ କୌଣସି ବିକାଶମୂଳକ କାମ ହବାରେ ବହୁତ ବାଧକ ସୃଷ୍ଟି ହଉଛି। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, କୌଣସି ଭୟଭ୍ରାନ୍ତିର ଆବଶ୍ୟକତା ନାହିଁ କି ଭୟ କରିବାର ଆବଶ୍ୟକ ନାହିଁ। ଇଏ ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏବଂ ଲୋକମାନଙ୍କର ସରକାର, ଗୋଟେ ଭଲ ଭାଇର ସରକାର। ସରକାରଙ୍କର ଯାହା ଯୋଜନା ଅଛି, ସବୁ ନିଶ୍ଚିତ ଭାବରେ କାମ ହବ ଏବଂ ବିକାଶ ବାଙ୍କିର ନିଶ୍ଚିତ ହବ। ଯାହା ଦୀର୍ଘ 24 ବର୍ଷ ଭିତରେ ହେଇନଥିଲା, ଆମେ 2 ବର୍ଷ ଭିତରେ ତାର ତାଠାରୁ ଅଧିକା କାମ କରି ସାରିଲୁଣୁ। ଆଉ ବାକି ଏଇଠି ଯୋଉ 2-3 ମାସ ହେଲା ଟିକେ ଅଚଳା ଅବସ୍ଥା ଅଛି, ଇଏ ଖୁବ 2-4 ଦିନ ଭିତରେ ସର୍ଟ ଆଉଟ୍ ହେଇଯିବ ଏବଂ ଯୋଉ ବିକାଶମୂଳକ କାମ ହବା କଥା, ବାଙ୍କିରେ ନିଶ୍ଚିତ ହବ। ଏଥିରେ ସାର୍, ସାଧାରଣ ଲୋକଙ୍କୁ କଣ କହିବେ? ସାଧାରଣ ଲୋକଙ୍କୁ ମୁଁ ଆହ୍ୱାନ ଦେବି, ବାଙ୍କିର ବିକାଶ ପାଇଁ ସେମାନେ ସମସ୍ତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ନିଜର ସୁଚିନ୍ତିତ ମତ ସାବ୍ୟସ୍ତ କରନ୍ତୁ ଏବଂ ଯୋଉ ନେତାଙ୍କର ନେତୃତ୍ୱରେ ଏଠି ବିକାଶ ହେବାକୁ ଯାଉଛି, ସମର୍ଥନ କରନ୍ତୁ। ପାଞ୍ଚଟା ହାତ ଲାଗିଲେ ଏଠି ବିକାଶ ହବ। ଯଦି ବିକାଶ ପାଇଁ ପାଞ୍ଚଟା ହାତ ଲାଗୁନାହିଁ, ତାହେଲେ ବିକାଶ ହେଇପାରିବନି। ତେଣୁ ଏଠି ତ ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ଅଛନ୍ତି। ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ବିକାଶ ହଉଛି ଏବଂ ଆହୁରି ଅଧିକ ବିକାଶ ହବ।